ଭାରତୀୟ ଡ୍ରୋନ୍ ବରୁଣ କଲା କମାଲ ଜଣେ ମଣିଷଙ୍କୁ ଭିତରେ ବସାଇ ଉଡ଼ିଲା ଆକାଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ କରାଗଲା ଏହାର କାର୍ଯ୍ୟଦକ୍ଷତାର ପ୍ରଦର୍ଶନ ଜଣକୁ ବହନ କରି ଏହି ପାଇଲଟ ବିହୀନ ଡ୍ରୋନ୍ ଭୂମିଠାରୁ ପ୍ରାୟ 2 ମିଟର ଉପରେ ଉଡ଼ିଲା ଓ ଅବତରଣ କଲା ଏହା ହେଉଛି ମଣିଷଙ୍କୁ ବସାଇ ଉଡ଼ି ପାରୁଥିବା ପ୍ରଥମ ଭାରତୀୟ ଡ୍ରୋନ୍ 25 କିଲୋମିଟର ଯାଏ ଉଡ଼ି ପାରିବ ବରୁଣ ଡ୍ରୋନ୍ ଏହାର ଅଛି 130 କେଜି ଅଥବା ଜଣେ ମଣିଷଙ୍କୁ ବୋହିନେଲା ଭଳି କ୍ଷମତା ଏହି ସ୍ୱଦେଶୀ ଡ୍ରୋନ୍କୁ ନିର୍ମାଣ କରିଛି ସାଗର ଡିଫେନ୍ସ ନାମକ ଷ୍ଟାର୍ଟଅପ୍ କମ୍ପାନୀ ଏଥିରେ ବସୁଥିବା ଲୋକଙ୍କୁ କିଛି କରିବାକୁ ପଡ଼ିବ ନାହିଁ ବରୁଣ ଡ୍ରୋନ୍ ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼େଇ ଉଡ଼େଇ ନେଇଯିବ ରିମୋଟ୍ ଦ୍ୱାରା ପରିଚାଳିତ ହେବ ଏହି ଅତ୍ୟାଧୁନିକ ଡ୍ରୋନ୍ ଏହାର 4ଟି ଅଟୋ ପାଇଲଟ୍ ମୋଡ୍ ଅଛି ଏହା ଖୁବ୍ ସୁରକ୍ଷିତ ମଝି ଆକାଶରେ କୌଣସି ରୋବଟ୍ କାମ କରିବା ବନ୍ଦ କରିଦେଲେ ଏହା ମଧ୍ୟ ସୁରକ୍ଷିତ ଭାବେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବ ତଳଭାଗରେ ଏହାର ପରୀକ୍ଷଣ ସରିଛି ଆସନ୍ତା 3 ମାସ ମଧ୍ୟରେ ଏହାର ପରୀକ୍ଷା କରାଯିବ ସମୁଦ୍ରରେ ଏହା ଗୋଟିଏ ଜାହାଜରୁ ଅନ୍ୟ ଜାହାଜକୁ ବିଭିନ୍ନ ସାମଗ୍ରୀ ପରିବହନ କରିବ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଏହାର ବ୍ୟବହାର ହୋଇପାରିବ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍